ପପୁ, ପପୁ। ହଁ ହଁ ସାର୍, ହଁ ହଁ। ଆରେ ହଁ କ'ଣ? জি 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 ସାର୍, জি ସାର୍, ଜି। ହଁ ଆଜ୍ଞା, ଆଜ୍ଞା ସାର୍, କହୁନାହାନ୍ତି ଆଜ୍ଞା। ଆଚ୍ଛା କହିଲୁ, ସୀତାଙ୍କ ସ୍ୱୟଂବର ଉତ୍ସବରେ ଶିବଧନୁ କିଏ ଭାଙ୍ଗିଥିଲା? ସାର୍, ଆରେ ସୀତାଙ୍କ ସ୍ୱୟଂବର ଉତ୍ସବରେ ଶିବଧନୁ କିଏ ଭାଙ୍ଗିଥିଲା? ସାର୍, ମୁଁ ତ କହିପାରିବିନି, ସେଦିନ ତ ସାର୍ ମୁଁ ଆସିନି। ପପୁ। ହଁ ଆଜ୍ଞା ସାର୍। ଆଚ୍ଛା କହିଲୁ, 50 ଜଣ ଲୋକଙ୍କ ଖାଇବା ପାଇଁ ଯଦି 5 କିଲୋ ଡାଲି ଦରକାର ହୁଏ, ତେବେ 75 ଜଣଙ୍କ ପାଇଁ କେତେ ଡାଲି ଦରକାର ହେବ? ଆଉ ସାର୍, ଡାଲି କ'ଣ ହେବ? ଆଉ ମୂଳରୁ ଡାଲି ଦରକାର ହେବନି, ଆପଣ ସେଥିରେ ପାଣି ମିଶୁନାହାନ୍ତି, ସେତିକି ହେଇଯିବ। ବଢ଼ିଆ ଉତ୍ତର ତୁ ଦଉଛୁ। ନାଇଁ, ଭଲ, ବଢ଼ିଆ ଉତ୍ତର। ଆଚ୍ଛା କହିଲୁ, ଜଣେ ବେପାରୀ ଗୋଟିଏ ବହିକୁ 20 ଟଙ୍କା 75 ପଇସାରେ କିଣି 25 ଟଙ୍କା 50 ପଇସାରେ ବିକିଲା, ତାର କେତେ ଲାଭ ବା କ୍ଷତି ହେଲା? ସାର୍, ତାର ଟଙ୍କା ଆଡ଼େ 5 ଟଙ୍କା ଲାଭ ହେଲା, ଆଉ ପଇସା ଆଡ଼େ ତାର ସାର୍ 25 ପଇସା କ୍ଷତି ହେଲା। ଆଚ୍ଛା ପପୁ, କହିଲ, ବାୟୁମଣ୍ଡଳ ଦୂଷିତ ହେବାର କାରଣ କ'ଣ? ସାର୍, ବାୟୁମଣ୍ଡଳ ତ, ବାୟୁମଣ୍ଡଳ, ବାୟୁମଣ୍ଡଳ, ବାୟୁମଣ୍ଡଳ କାହିଁ ଦୂଷିତ ହେଲା? ସାର୍, ବାୟୁମଣ୍ଡଳ ଦୂଷିତ ହେଉଛି ମିକ୍ସଚର ଖାଇବାରୁ। କ'ଣ ସାର୍? ବାୟୁମଣ୍ଡଳ ଦୂଷିତ ହେଉଛି ମିକ୍ସଚର ଖାଇବାରୁ। କେମିତି ସାର୍? ମିକ୍ସଚର ଖାଇସାରିଲା ପରେ ପିଲାମାନେ ଯେଉଁ ପାଡୁଛନ୍ତି, ଟୋଟାଲ ରହି ହେଉନି, ଭାରି ଦୁର୍ଗନ୍ଧ ହେଉଛି ସାର୍, ବାୟୁମଣ୍ଡଳ ସାର୍ ଦୂଷିତ ହେଇଯାଉଛି। ପପୁ। ଆଜ୍ଞା। ଆଚ୍ଛା କହିଲ, ଆମ ପୃଥିବୀରେ କେତେଟା ଦେଶ ଅଛି? ସାରେ, ଦେଶ, ସାର୍, ଦେଶ ତ ମାତ୍ର ଗୋଟିଏ। କ'ଣ ସାର୍, ଦେଶ ଗୋଟିଏ କେମିତି? ଭାରତ ଗୋଟିଏ ଦେଶ, ଆଉ ସବୁ ଯାକ ହେଉଛି ବିଦେଶ। ପପୁ। ଆଜ୍ଞା। ମନେକର ମୁଁ ତୁମକୁ 12ଟି ଲଡୁ ଦେଲି। ସାର୍, ମୋତେ ତ ମୂଳରୁ ଲଡୁ ଦେଇନାହାନ୍ତି। ଆରେ ମନରେ ଭାବ ଯେ ମୁଁ ତୁମକୁ 12ଟି ଲଡୁ ଦେଲି। ଆଚ୍ଛା ହଉ ସାର୍। ମୋତେ ତୁମେ ସେଥିରୁ 5ଟି ଲଡୁ ଫେରେଇ ଦେଲ। ଏବେ କୁହ, ତମ ପାଖରେ କେତେଟା ଲଡୁ ରହିଲା? ସାର୍, 24ଟା ଲଡୁ ରହିଲା। କ'ଣ ସାର୍, 24ଟା ଲଡୁ ରହିଲା କେମିତି? ସାର୍, ଆପଣ ମନରେ ଭାବୁନାହାନ୍ତି। ଆଚ୍ଛା, କାଲି ଯେଉଁ ହୋମୱାର୍କ ଦିଆ ହେଇଥିଲା କରିଛୁ? ସାର୍, ହୋମୱାର୍କ? ଆରେ କାଲି ମୁଁ ଯେଉଁ ହୋମୱାର୍କ ଦେଇଥିଲି କରିଛୁ? ନାଇଁ ସାର୍, କରିନି। କାହିଁ କରୁନୁ? ସାର୍, କାଲି ଲାଇନ୍ ନଥିଲା। ଲାଇନ୍ ନଥିଲା? ଯଦି ତୋର ଲାଇନ୍ ନଥିଲା, ତୁ ମହମବତୀ ଲଗେଇ ଗଲୁନୁ? ସାର୍, ଦିଆସିଲି ନଥିଲା। କାହିଁ ଦିଆସିଲି ନଥିଲା? ସାର୍, ସେଟା ଠାକୁର ଘରେ ଥିଲା। ଆଉ ଠାକୁର ଘରେ ଥିଲା, ଯାଇକି ଆଣିକି ଲଗେଇଲୁନୁ? ସାର୍, ମୁଁ ଗାଧେଇ ନଥିଲି। କାହିଁ ଗାଧେଇ ନଥିଲୁ? ସାର୍, ମଟର ଚାଲୁନଥିଲା ପରା, ଗାଧେଇବି କେମିତି? କାଇଁ ମଟର ଚାଲୁନଥିଲା? ସାର୍, ସେଇ କଥା ତ ମୁଁ କହୁଛି, ଲାଇନ୍ ନାହିଁ ବୋଲି, ଆଉ ତମେ ପୁଣି ସେଇ କଥା ମୋତେ ପଚାରୁଛ ବାରମ୍ବାର।